ଆଶା ଦେଖାଇଛି ବିଦେଶୀ ଫଳ। ଅଧିକ ଆୟ ଆଶାରେ ମୟୂରଭଞ୍ଜର ଚାଷୀ କରିଛନ୍ତି ତାଇୱାନ ତରଭୁଜ ଚାଷ। ବାରିପଦା ବେତନଟି 18 ନମ୍ବର ରାଜପଥ ପାର୍ଶ୍ୱ ଦାନ୍ତିଆ ମୁହାଁ ଛକର ଅନତି ଦୂରରେ 3 ପ୍ରକାରର ତରଭୁଜ ଚାଷ ଦେଖିବାକୁ ମିଳିଛି। ରବୀନ୍ଦ୍ର ମହାନ୍ତ ଓ ଦୀନକୃଷ୍ଣ ମହାନ୍ତଙ୍କ ଚାଷ ଜମିରେ ଧାଡ଼ିକୁ ଧାଡ଼ି ଲାଗିଛି ତରଭୁଜ। ବେଶ ହୃଷ୍ଟପୃଷ୍ଟ ହୋଇ ବଢ଼ିଛି ଲତା। ସବୁଜ ପତ୍ରର ଗହଳ ଭିତରୁ ମୁଣ୍ଡ ଟେକିବାକୁ ଆରମ୍ଭ କରିଛନ୍ତି ଫଳ। ଏଠାରେ ଲାଗିଥିବା ଆରୋହୀ ପ୍ରଜାତିର ତରଭୁଜ ଦେଖିବାକୁ ହଳଦିଆ ହୋଇଥିବା ବେଳେ ସରସ୍ୱତୀ ଓ ବିଶାଳ ପ୍ରଜାତିର ତରଭୁଜର ବାହାର ରଙ୍ଗ ସବୁଜ ଓ ଭିତର ଅଂଶ ଲାଲ ହୋଇଥାଏ ବୋଲି କହନ୍ତି ଚାଷୀ। ପୂର୍ବରୁ ଏସବୁ ଜମିଗୁଡ଼ିକରେ ଧାନ ଓ ଅନ୍ୟାନ୍ୟ ଫସଲ ହେଉଥିବା ବେଳେ ଏବେ କିଛି ବର୍ଷ ହେଲା ତରଭୁଜ ଚାଷ ହେଉଛି। ତରଭୁଜ ଚାଷୀ ଦୀନକୃଷ୍ଣ ମହାନ୍ତ କହନ୍ତି ଗତବର୍ଷ ସେ ଏହି ଚାଷରୁ 130,000 ଟଙ୍କା ପାଇଥିବା ବେଳେ ଚଳିତ ବର୍ଷ ସେ ଅଧିକ ଜମିରେ କରିଥିବାରୁ 2 ଲକ୍ଷ ଯାଏଁ ରୋଜଗାର କରିବାର ଆଶା ରଖିଛନ୍ତି। ଏଥର ତ 3 ପ୍ରକାରର ଚାଷ କରାହୋଇଛି, ସରସ୍ୱତୀ ଗୋଟେ, ଆଉ ଆରୋହି ଗୋଟେ, ଆଉ ବିଶାଲା ଗୋଟେ। ଆଚ୍ଛା, ତେବେ ଏଇ ତରଭୁଜ ଚାଷ ଏଇ ବର୍ଷ ଆରମ୍ଭ ହୋଇଛି ନା ଆଗରୁ ବି କରିଛି? ଗତ ବର୍ଷ ହେଇଥିଲା ଅଳ୍ପ ଜାଗାରେ, ଏ ବର୍ଷ ଆଉ ଟିକେ ଅଧିକ ଜାଗାରେ ହେଇଛି। ଆଉ କ'ଣ ସରକାର ସୁବିଧା କିଛି ମିଳୁଛି? ନା, ସରକାରର କିଛି ସୁବିଧା ଆମେ ପାଇପାରୁନୁ, ବିହନ ନାହିଁ, ଆମର ମଲଚିଂ ସବୁ ଏଗା ସବୁ ଆମର କିଣା ଜିନିଷ ନା, ଆମେ ତ ଯାଇନୁ, ଆଉ ସାର୍ମାନେ ବି କେହି ତ ଆସିନାହାନ୍ତି, ଦେଖୁଛନ୍ତି ସମସ୍ତେ, କେହି କିଛି ଜଣାଉନାହାନ୍ତି ଆମେ ଜାଣିବା କେଉଁଠୁ। ଆମେ ତ ଚାଷ ଉପରେ ଆମର ନିର୍ଭର, ଆମ ଚାଷ କରିକି ଆମେ ଚଳୁ, ତେଣୁ ଆମର ତ ଚାଷ କରିବା, ଦେଲେ ବି କରିବା, ନଦେଲେ ବି କରିବା, ଆଉ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଉନ୍ନତ ଧରଣ କରିଥାନ୍ତେ। ଆଉ ଗତ ବର୍ଷ ରୋଜଗାର ହେଇଥିଲା ଆମର 130,000 ଭିତରେ, ଆଉ ଏ ବର୍ଷ କେତେ ଲକ୍ଷ ରଖିଛନ୍ତି? ଏ ବର୍ଷ 2 ଲକ୍ଷ ଭିତରେ ଲକ୍ଷ ରଖିଛୁ। ଆଉ ଖରାଦିନର ତୃଷ୍ଣା ମେଣ୍ଟାଉଥିବା ତରଭୁଜର ରହିଛି ବଜାର ଚାହିଦା, ତେଣୁ ଖରାଦିନ ପୂର୍ବରୁ ଚାଷୀ ମନୋନିବେଶ କରିଛନ୍ତି ତରଭୁଜ ଚାଷରେ। ପାରମ୍ପରିକ ବିହନ ଓ ପଦ୍ଧତି ବଦଳରେ ଉନ୍ନତ ପ୍ରଜାତି ଓ ମଲଚିଂ ପଦ୍ଧତିରେ ତରଭୁଜ ଚାଷ କରିଛନ୍ତି ମୟୂରଭଞ୍ଜର ତରଭୁଜ ଚାଷୀ ଦୀନକୃଷ୍ଣ ମହାନ୍ତ ଓ ରବୀନ୍ଦ୍ର ମହାନ୍ତ। ରବୀନ୍ଦ୍ର କହନ୍ତି ପୂର୍ବରୁ ତାଙ୍କ ବାପା ତରଭୁଜ ଚାଷ କରୁଥିଲେ, ଏବେ ସେ 2 ଏକର ଜମିରେ ତରଭୁଜ ସହିତ ମିଠା ମକା କରିଛନ୍ତି। ପାଖ ଏକ ନାଳରୁ ମୋଟର ପମ୍ପ ଲଗାଇ କ୍ଷେତସେଚ ସୁବିଧା ଦିଆଯାଇଛି। ଉପଯୁକ୍ତ ପାଗ ସାଙ୍ଗକୁ ସଠିକ୍ ଦେଖାରଖା ହେଉଥିବାରୁ ଭଲ ଆୟ ହେବ ବୋଲି କହିଛନ୍ତି ରବୀନ୍ଦ୍ର ଓ ମହିଳା ଚାଷୀ ପ୍ରଭାତି। ତରଭୁଜ ସେମିତି ବାପା କରୁଥିଲେ, ତ ବାପାଙ୍କ ଟିକେ ଦେହ ଖରାପ ରହିବାରୁ ବାପାଙ୍କୁ ସାହାଯ୍ୟ କରାହେଲା, ସେଠୁ ଦେଖିଲେ ଏଇଟା ଆଗରୁ ହେଉଥିଲା, ସେ ଦେଶୀ ଦିଆ ହେଉଥିଲା ଆମର, ତ ଏବେ ମିକ୍ସିଂ ଦିଆ ହେଉଛି। ଆଉ ତ ଉପର ହଳଦିଆ ଅଛି ଗୋଟେ, ଭିତର ନାଲିଆ, ଏମିତି ସବୁ ଅଛି, 2-3 ପ୍ରକାର ତରଭୁଜ ଅଛି। ଆଉ ଆଉ ମକା ଚାଷ କରୁଛନ୍ତି? ଜି ଆଜ୍ଞା, ସୁଇଟ୍ କର୍ନ 1-2.5 ଏକର ଏଇ ପାଖାପାଖି ହେବ। ଆଉ ସରକାରଙ୍କ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ପାଇନେ, ପାଇଲେ ବହୁତ ମାନେ ଖୁସି ହେଇଥାନ୍ତେ, କିନ୍ତୁ କିଛି ତ ପାଇନି ଏପର୍ଯ୍ୟନ୍ତ। ଗୋଟେ ହେଉଛି ବିଶାଲା, ଆଉ ଗୋଟେ ହେଉଛି ଆରୋହି, ଆଉ ଗୋଟେ ଅଛି ମାନେ ଭିତରଟା ନାଲିଆ, ଉପରଟା ଗ୍ରୀନ୍ ଅଛି, ସେଇଟା ହେଉଛି ସରସ୍ୱତୀର, ଏଗୁଡ଼ା କମ୍ପାନୀର ମଞ୍ଜି। ଆଉ ଏଇ ଯେଉଁ ସବୁ ଜିନିଷ ଆଣୁଛନ୍ତି, ଆପଣ ସରକାର ସୁବିଧା କିଛି ପାଉଛନ୍ତି? ନା ସାର୍, କିଛି ସରକାର ସୁବିଧା ତ କିଛି ନାହିଁ, ନିଜ କରୁଛନ୍ତି, ନିଜ ପରିଶ୍ରମର, ଆଉ ଯାହା ଧାନ ଫାନ ବିକ୍ରି କରିକି ଏଇସବୁ ଚାଷ ଚାଲିଛି। ଆଉ ପାଣିର ସୁବିଧା? ପାଣିର ସୁବିଧା ନାହିଁ, କେନାଲ ଗୋଟେ ଅଛି ଏଠି, ଆଉ ସେଇ କେନାଲରୁ ଡିଜେଲ ମେସିନ୍ରୁ ପାଣି ଉଠେଇତେ ପଡ଼ୁଛି। ସେଇ ଡିଜେଲ ମେସିନ୍ ଏଇ ଯେଉଁ ବ୍ଲକ ଯୋଗାଇ ଦେଇଛି କି ଆପଣମାନେ? ନା ନା, ନିଜେ ନିଆ ହେଇଛି, ନିଜ ହାତରୁ କିଣି। ହଁ, ତେବେ କେମିତି ତରଭୁଜ ଚାଷ ପ୍ରତି କେମିତି ମନ ଆପଣଙ୍କର ବଳେଇଲା? ହଁ, ମନ କରିକି ଧାନ ଚାଷ? ନା, ଧାନ ଚାଷରେ ଅଳ୍ପ ପଇସା, ଏଠି ଏଥିରୁ କିଛି ବେଶୀ ମିଳିବ ବୋଲିକି, ମାନେ ଯଦି ଆମକୁ 1 ଲକ୍ଷ ଟଙ୍କା ଭିତରେ ଇନକମ୍ ହେବ, ସେଇ ଭାବିକି ପରିବା ତରଭୁଜ ଦେବା କଥା। ଆଉ ରବୀନ୍ଦ୍ର ଓ ଦୀନକୃଷ୍ଣଙ୍କ ପରି ଜିଲ୍ଲାର ଅନେକ ଚାଷୀଙ୍କୁ ବିଦେଶୀ ତରଭୁଜ ଚାଷ ସ୍ୱପ୍ନ ଦେଖାଇବା ସହିତ ଦେଇଛି ସଫଳତା। ଆବଶ୍ୟକୀୟ ସରକାରୀ ସହଯୋଗ ରହିଲେ ଏଥିରୁ ଚାଷୀଙ୍କ ଆୟ ଗୁଣିତକ ହୋଇପାରନ୍ତା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।